ମୁଁ ଜୀବନରେ 10 ଥର ଲଢ଼ିଛି, 4 ଥର ହାରି, 6 ଥର ଜିତିଛି, ହାରିଲେ ଭାଙ୍ଗି ପଡ଼ିନି। ଏ ହାରିଛୁ ଆମେ, ମୋ ପୁଅ ହାରିଛି, ଆମେ ଟୋଟାଲ ବେଗୁନିଆ, ବଲଗଡ଼, ଖୋର୍ଦ୍ଧା, ଜଟଣୀ, ଏକାମ୍ର, ମଧ୍ୟମ, ଉତ୍ତର, ବାଲିପାଟଣା କାମ କରୁଛୁ। ଆଜି ଯିବୁ 5ଟା ଜିଲ୍ଲାକୁ, ଏ 5ଟା ନିର୍ବାଚନ ମଣ୍ଡଳୀ। ସେ ସାନ ପୁଅ ଅଲରେଡ଼ି ଯାଇ ଏଇନା ବେଗୁନିଆ ବଲଗଡ଼ରେ ପହଞ୍ଚିଲାଣି, ହାରିଲେ ମଧ୍ୟ। ତେଣୁ ଖାତିର ନାହିଁ, ଲୋକଙ୍କ ସେବା ଯଦି କରିବା ପାଇଁ ଆସ, ସେବା କର। ଆଉ ନୋଟ କମେଇବା ପାଇଁ ହେଲେ ପଳାଇ ଆସ ବିଜେପିକି, ଏଇନା ଭାରି ନୋଟ ଦେଲେ ନେଣେ ଚେତେଇ, ତା ନ ହେଇଥିଲେ ଜିତିଥାନ୍ତେ।